ବର୍ତ୍ତମାନ ଭାରତବର୍ଷ ଚନ୍ଦ୍ରପୃଷ୍ଠରେ ଯାଇକି ସେ ବର୍ତ୍ତମାନ ଜାଗା ସଞ୍ଚୟ କରିଲାଣି। ଯେମିତି ଗୋଟେ ବିରଳ ଭ୍ୟାକ୍ସିନ୍ ଆମର ତିଆରି କରିଥିଲା କରୋନା ପାଇଁ, ତ ବର୍ତ୍ତମାନ ଏଇ ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫିର ଯେଉଁ ଆମର ଜିନ୍ ଥେରାପି ଅଛି, ଜିନ୍ ଥେରାପିଟା ଆମ ଭାରତବର୍ଷରେ ନାହିଁ, ୟୁଏସ୍ର ସେଇଟା ଅଛି। ଆମେ ଆମ ସରକାରକୁ ଆବେଦନ କରୁଛୁ ଯେ ସେଇ ଇଞ୍ଜେକ୍ସନ୍ ଆଣିକି ଏଇ ସୁନ୍ଦର ପିଲାମାନଙ୍କୁ ଆପଣ ଦେଖନ୍ତୁ, ମାନେ ବହୁତ ବହୁତ ତାଙ୍କର ଯାହା ମାନେ ଏଇ ବୟସରେ ସେମାନେ ଯେଉଁ ଖେଳକୁଦ ଯେଉଁ କରିବା କଥା ବର୍ତ୍ତମାନ ସେ କିଛି କରିପାରୁନାହାନ୍ତି। ଯେଉଁ ପିଲାମାନେ ଖେଳୁଛନ୍ତି ରାସ୍ତାରେ ଯାଇକି ଏମାନେ ଦେଖିକି ମାନେ ନିଜକୁ ନିଜେ କିଛି ନ କହି ଆଖିରେ ଆଖିରେ ନିଜେ ଲୁହକୁ ନିଜେ ପୋଛୁଛନ୍ତି। ଘଟଣା ହେଉଛି ଆମେ ଆଜି ଯେଉଁ ଏଠି ଧାରଣା ଦେଇଛୁ, ଆମ ଓଡ଼ିଶା ସରକାରକୁ ଆମେ ଆବେଦନ କରୁଛୁ ଯେ ଆମ ପିଲାଙ୍କର ମେଡ଼ିସିନ୍ ଆଣିକି ଦିଅନ୍ତୁ। ଏବଂ ଆମର ଆହୁରି ଗୋଟେ ଦାବି ଅଛି ଯେ ପ୍ରତି ମାସରେ ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ପ୍ରତି ମାସରେ ଗୋଟେ ପିଲାକୁ 15,000 ଟଙ୍କା ଗୋଟେ ଦିଆଯିବ। ଏବଂ ଆମର ଆହୁରି ଗୋଟେ ଦାବି ଅଛି ଯେ 50 ଲକ୍ଷ ଟଙ୍କାର ଗୋଟେ ବୀମା ମୂଲ୍ୟ ଦିଆଯାଉ। ସେ DMD ରୋଗରେ ପୀଡ଼ିତ, ତାକୁ ବର୍ତ୍ତମାନ 13 ବର୍ଷ ହେଲାଣି, ଆଉ ତା' ତ ଆମ ଏଠାରେ ତ କିଛି ମେଡ଼ିସିନ୍ କିଛି ବାହାରୁନି। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଆମର ଯେତେକ ପିଲା ଆସିଛନ୍ତି ସମସ୍ତଙ୍କ ପାଇଁ କିଛି ଔଷଧ କିଛିର ବ୍ୟବସ୍ଥା କରନ୍ତୁ, ଆମ ପିଲାମାନଙ୍କ ପାଇଁ ଟିକେ ଦେଖାଶୁଣା କରନ୍ତୁ। ତାପରେ ତାଙ୍କମାନଙ୍କର ବହୁତ ଅସୁବିଧା ହେଉଛି, ଆମ ପିଲାମାନେ ବସିଲା ଜାଗାରୁ ଉଠି ପାରୁନାହାନ୍ତି କି ବସିଲେ ବି ମାନେ ବସି ଠିଆ ହେଲେ ବସିପାରୁନାହାନ୍ତି। ଆମ ପିଲାମାନେ ବି ଚାହୁଁଛନ୍ତି ସବୁ ପିଲାମାନଙ୍କ ଭଳିଆ ସେମାନେ ଖେଳବୁଲା କରିବେ, ଏପଟ ସେପଟ ମାନେ ଯେମିତି ସ୍କୁଲ ବାଡ଼ି ସବୁ ପିଲା ଯାଉଛନ୍ତି ସବୁ ଖେଳବୁଲା କରନ୍ତି, ଆମ ପିଲାମାନେ ବି ସେୟା ଚାହୁଁଛନ୍ତି। ତେଣୁକରି ଆମ ପିଲାମାନଙ୍କ ପାଇଁକା କିଛି ବ୍ୟବସ୍ଥା କରନ୍ତୁ, ତାଙ୍କୁ ଔଷଧ ଟିକେ ଦେବା ପାଇଁ। ମୋର 2ଟା ପୁଅ DMD ରୋଗରେ ପୀଡ଼ିତ, ଆମେ ଚାହୁଁଛୁ ଯେ ସରକାରଙ୍କୁ କୁହନ୍ତୁ ସବୁ ପିଲାମାନଙ୍କୁ କେମିତି ମେଡ଼ିସିନ୍ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ, ଆମର ସେଇ ଆଶା ଟିକେ ପୂରଣ କରନ୍ତୁ, ସେତିକି କହିଲି। ସରକାରଙ୍କୁ ପ୍ରାର୍ଥନା ଯେତେ ଯଥାଶୀଘ୍ର ସାଇନ୍ସ ଆଗେଇ ଏମାନଙ୍କର ଔଷଧ ଆଉ ଟ୍ରିଟମେଣ୍ଟ, ଏମାନଙ୍କର ଫିଜିଓଥେରାପି ଡାକ୍ତରଥେରାପି ଏମାନଙ୍କର ସହଯୋଗ କରୁ, ଏମାନେ ଯେମିତି ଭବିଷ୍ୟତରେ ଥରେ ଥରେ ସ୍କୁଲ ଯାଇକି ଛୁଆମାନଙ୍କ ସହିତ ମିଶିପାରନ୍ତୁ, ଆଉ ଗୋଟେ ଚାରିକାନ୍ଥ ଭିତରେ ଏମାନେ ନ ରହନ୍ତୁ। କାହିଁକିନା ଯେହେତୁ ଚାରିକାନ୍ଥ ଭିତରେ ଅଛି, ବାପା ମାଆଙ୍କର ଦୁଃଖ ସହିପାରିବେ ନାହିଁ, ସେମାନଙ୍କର କଷ୍ଟ ଭଗବାନ ବି ସହିପାରିବେ ନାହିଁ। ସରକାର ଯେଉଁ ଭଳିଆ ଜଗେଇଛନ୍ତି ତାକୁ ଟିକେ ଜଗାନ୍ତୁ, ଦେଖନ୍ତୁ, ଆଉ ସରକାର ଟିକେ ଅନୁରୋଧ କରି କହୁଛି ସରକାର ଏମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଆଉ ସବୁଠେଇ କରନ୍ତୁ। ଯେକୌଣସି ମେଡ଼ିକାଲ ନେଲା ପରେ ଏମାନେ ହେଉଛନ୍ତି ସିରିୟସ୍ ବେମାରୀ, ଏଇଟା ହେଉଛି ଭାରତର ଗୋଟେ ମାରାତ୍ମକ ବେମାରୀ, ଏମାନଙ୍କର କିଛି ନଥାଏ, ଏମାନଙ୍କର ନିଜତ୍ୱ କିଛି ନଥାଏ, ଏବଂ ବାପା ମା' ବହୁତ କଷ୍ଟ କରି ଏମାନଙ୍କୁ ରଖୁଛନ୍ତି। ଆପଣ ସେ ଯେଉଁ କଷ୍ଟ ଭୋଗ କରୁଛନ୍ତି ଡକ୍ଟର ହିଁ ଜାଣିପାରିବେ, ଡକ୍ଟର ଯେଉଁ ଭଳିଆ କଷ୍ଟ ଏମାନଙ୍କର, ବହୁତ କଷ୍ଟ, ଏମାନଙ୍କର ଗୋଟେ ଷ୍ଟିକ୍ ହେଇଯାଉଛି, ଏ ମାଂସ ସବୁ ଷ୍ଟିକ୍ ହାର୍ଡ଼ ହେଇଯାଉଛି, ଯେହେତୁ କହନ୍ତି ଷ୍ଟିକ୍ ଇଂଲିଶରେ କହନ୍ତି ଷ୍ଟିକ୍ ହେଇଯାଏ, ସାଧାରଣ ଗୋଡ଼ ହାତ ରହିଗଲା ପରେ ଏମାନେ ଏମାନେ କ'ଣ ଗୋଡ଼ ହାତ ରହିଯାଏ, ଏମାନେ ବେଡ଼୍ ନେଇଯିବେ, ଏମାନଙ୍କୁ ଗୋଟେ ଟେକିକି ନେବା ସ୍କୁଏ କରିବା, ଏମାନଙ୍କ ବାପା ମାଆଙ୍କର ଯେଉଁ ଧୈର୍ଯ୍ୟ ଅଧୈର୍ଯ୍ୟ ଶକ୍ତି ଆପଣମାନେ କେହି ଅନୁଭବ କରିନାହାନ୍ତି, ଆଉ ଯେଉଁମାନେ ଆମେମାନେ ସବୁ ଅନୁଭବ କରୁଛୁ, ଆଜ୍ଞା ସରକାରକୁ ଜଗଉଛୁ, ସରକାର ପାଖେ ଏତିକି ଦାବି ରଖିଛୁ, ଲକ୍ଷ ଲକ୍ଷ କୋଟି କୋଟି ସ୍ୱାସ୍ଥ୍ୟ ବି ହେଉଛି, ଏମାନଙ୍କୁ ସ୍ୱାସ୍ଥ୍ୟ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ, ଏ ସମାଜରେ ଏମାନେ ଦେଖନ୍ତୁ, ସ୍କୁଲ କଲେଜ ଯାଆନ୍ତୁ, ଏମାନଙ୍କୁ କିଛି ବ୍ୟବସ୍ଥା ଉପଯୁକ୍ତ କରନ୍ତୁ, ସରକାର ପାଖେ ଆମେ ଏତିକି ଅନୁରୋଧ ଆଜ୍ଞା କରୁଛୁ।